ଗତକାଲି ଯେଉଁ ଆଶାତୀତ ଭିଡ଼ ଆମେ ଦେଖିଲେ ବିଶେଷ କରି ମାର୍କେଟରେ ଓ ଫଳ ମାର୍କେଟରେ ସାବିତ୍ରୀ ଆଉ ରଜ ପାଇଁ, ସେଠି ନିଶ୍ଚିତ ଭାବରେ ଅମାନିଆମାନଙ୍କ ସଂଖ୍ୟା ଅଧିକ ଥିଲା। ଆମର କାର୍ଯ୍ୟାନୁଷ୍ଠାନ ବି ବେଶ୍ ମାତ୍ରାରେ ନିଆଯାଇଛି, କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଏହି ସମୟରେ ଏ ଦ୍ୱୈତନଗରୀର ଜନସାଧାରଣ ପ୍ରଶାସନକୁ ବିଶେଷ କରି ପୁଲିସ ପ୍ରଶାସନକୁ ସହାୟତା କରିବା ଅତ୍ୟନ୍ତ ଜରୁରୀ। ଏଇଟା ସମସ୍ତଙ୍କ ଭଲ ପାଇଁ ଉଦ୍ଦିଷ୍ଟ। ଆମେ ଦେଖିଲୁ କିଛି ଅମାନିଆଙ୍କୁ ଯାହାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲୁ। କହିବା କଥା ଯେ ରଜ ପର୍ବ ପାଇଁ ଯଦି କୌଣସି ଦୋକାନଦାର ପଛପଟେ ବା ଗଳା ବାଟରେ ନୂଆ ଲୁଗାପଟା ବିକ୍ରି କରିବାକୁ ଚେଷ୍ଟା କରିବ, ତା ବିରୁଦ୍ଧରେ ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଦୋକାନ ସିଲ୍ କରିବୁ। ଆଉ ଏ ପ୍ରକ୍ରିୟା ଆମେ ଆରମ୍ଭ କରିସାରିଛୁ। ସୋସିଆଲ ଡିଷ୍ଟାନ୍ସିଂ ଏବଂ ଭିଡ଼ ନ ଜମେଇବା ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ତେଣୁ ଆମର ଏଥିପାଇଁ ଆଜିଠୁ ସ୍ୱତନ୍ତ୍ର ବନ୍ଦୋବସ୍ତ କରିଛୁ। ଆମର PCR ମୋବାଇଲ, ଇକୋ ମୋବାଇଲ, ସବୁ IIC, ସବୁ SCP, ଆଡ଼ିସନାଲ DCP, DCP ସମସ୍ତଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସେମାନେ ପେଟ୍ରୋଲିଂକୁ ଆହୁରି କଡ଼ାକଡ଼ି କରିବେ ଏବଂ ବିଶେଷ କରି ଯେଉଁ ମାର୍କେଟରେ ଭିଡ଼ ଅଧିକ ପରିଲକ୍ଷିତ ହୋଇଥାଏ ସେ ମାର୍କେଟ ପ୍ରତି ବିଶେଷ ଦୃଷ୍ଟି ଦେବେ। କିନ୍ତୁ ସବୁଠୁ ବଡ଼ କଥା ରହିଛି ଜନସାଧାରଣଙ୍କର ସହଯୋଗ। ସେମାନେ ଆମକୁ ସହଯୋଗ କରିବା ଦରକାର, କାରଣ ସେଇଥିରେ ହିଁ ଆମେ ସଂକ୍ରମଣକୁ ପ୍ରତିରୋଧ କରିବା, କରୋନା ବିରୁଦ୍ଧରେ ବିଜୟୀ ହେବା। ତେଣୁ ମୁଁ ସୂଚାଇ ଦେବାକୁ ଚାହୁଁଛି, ଯେଉଁମାନେ ଅମାନିଆ ହେବେ, ଯେଉଁ ବ୍ୟବସାୟୀମାନେ କଟକଣା ସତ୍ତ୍ୱେ ବା ଆଲାଉଡ଼ ନ ହେବା ସତ୍ତ୍ୱେ ବ୍ୟବସାୟ କରିବାକୁ ଚେଷ୍ଟା କରିବେ, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଖାଲି ଦୋକାନ ସିଲ୍ ହେବ ନାହିଁ, ଆବଶ୍ୟକ ସ୍ଥଳେ ଆମେ ତାଙ୍କୁ ଗିରଫ କରିବାକୁ ବି ପଛେଇବୁନି। ତେଣୁ ମୁଁ ଆଶା କରୁଛି ଦ୍ୱୈତନଗରର ଜନସାଧାରଣ, ଯିଏ ମେ 5ରୁ ଏଇ ଲକଡାଉନ ସପ୍ତାହାନ୍ତ ସଟ୍ଡାଉନରେ କମିଶନରେଟ୍ ପୁଲିସର ଏତେ ସହାୟତା କରିଛନ୍ତି, ଆଗାମୀ କିଛି ଦିନ ସେ ସହାୟତା କରନ୍ତୁ, ଯଦ୍ୱାରା କି ଆମକୁ ଏ ସଂକ୍ରମଣର ଯେଉଁ ବ୍ୟାଧି ତାକୁ ଆମେ ତା ଉପରେ ଆମେ କଣ୍ଟ୍ରୋଲ କରିପାରିବା। କାହିଁକିନା ଗୋଟେ ଆଶଙ୍କା ବି ରହୁଛି, ହୁଏତ ତୃତୀୟ ଲହର ଆସିପାରେ, ତେଣୁ ବେଳହୁଁ ସାବଧାନ ଭଳିଆ ଆମକୁ ଏବେଠୁ ସାବଧାନ ହେବାକୁ ପଡ଼ିବ। ଆମେ ଦ୍ୱୈତ ନଗରର ଜନସାଧାରଣଙ୍କର ସହଯୋଗ କାମନା କରୁ।